ସନସାଇନ୍ କଲେଜର ଅଧ୍ୟକ୍ଷା ମମତା ମେହେରଙ୍କ ମର୍ଡର ମିଷ୍ଟ୍ରିରେ ଆଜି ସାରା ରାଜ୍ୟ ପଡୁଛି, ଉଠୁଛି। ବିଭିନ୍ନ ସ୍ଥାନରେ ବିକ୍ଷୋଭ ଆନ୍ଦୋଳନ, ଗଣ ଆନ୍ଦୋଳନ ପ୍ରଭୃତି ହେଉଛି। ଆଜି ନର୍ଲା କଂଗ୍ରେସ ତରଫରୁ ନର୍ଲା, ଛତିକୁଡ଼ା, ବାଲିପଡ଼ା ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ପ୍ରଥମେ ବନ୍ଦର ଡାକରା ଦିଆଯାଇଥିଲା, ହେଲେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଏସବୁ ବନ୍ଦ ହେଇଛି। ନର୍ଲା ପୋଲିସ ମଧ୍ୟ ଶୃଙ୍ଖଳା ପାଇଁ ଏଠି ମୁତୟନ ହେଇଛନ୍ତି। ନର୍ଲା ଶିଶୁ ମନ୍ଦିର ଛକ ଏବଂ ଛତିକୁଡ଼ାରେ ରହି ବିଭିନ୍ନ ଗାଡ଼ି ମୋଟରକୁ ରାସ୍ତା କ୍ଲିୟର କରୁଛନ୍ତି ନର୍ଲା ପୋଲିସ ତରଫରୁ। ଆସନ୍ତୁ, ନର୍ଲା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ନିରଜ ଶର୍ମାଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, ଆଜିର ଏହି ବନ୍ଦ ବିଷୟରେ ଆପଣ? ଦେଖନ୍ତୁ, ବନ୍ଦ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। ଆମେ ଜୋର ଜବରଦସ୍ତ କରୁନୁ। ହାଇକୋର୍ଟର ଯୋଉ ଅର୍ଡର ହେଇଛି, ତାର ହିସାବରେ ଆମେ ବନ୍ଦ କରୁଛୁ। ମୁଖ୍ୟମନ୍ତ୍ରୀ ମନ୍ତ୍ରୀକୁ ସୁରକ୍ଷା ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ବି ଇସ୍ତଫା ଦିଅନ୍ତୁ, ମନ୍ତ୍ରୀକୁ ବହିଷ୍କାର କରନ୍ତୁ। ଆମର ଦାବି ହେଉଛି ସେଟା। ନର୍ଲା ବ୍ଲକ କଂଗ୍ରେସ ସଭାପତି ସମୀର ଚାନ୍ଦ ବିଟୁ ଉପସ୍ଥିତ ଅଛନ୍ତି। ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜିର ଏହି ବିକ୍ଷୋଭ ପ୍ରଦର୍ଶନ କ'ଣ ପାଇଁ? ସମସ୍ତଙ୍କୁ ସର୍ବପ୍ରଥମେ ମୋର ନମସ୍କାର। ଆଜି ଯେଉଁ ବନ୍ଦ ପାଳନ କରାହେଇଛି, ଏଇଟା ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶାନୁକ୍ରମେ, ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟିର ଇନଷ୍ଟ୍ରକ୍ସନରେ ବନ୍ଦ ପାଳନ କରାହେଉଛି। ବନ୍ଦ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ଯିଏ ଦୋଷୀ ସାବ୍ୟସ୍ତ ହେବ, ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ସେ ଅନୁସାରେ ଏହି ବନ୍ଦ ଆମର ଇନଷ୍ଟ୍ରକ୍ସନ୍ ଆସିଥିବାରୁ block Congress committee, youth Congress committee, student Congress committee, ମହିଳା କଂଗ୍ରେସ କମିଟି, କିଷାନ ମୋର୍ଚ୍ଚା ସମସ୍ତେ ମିଶି, ଓବିସି ସେଲ୍ ପ୍ରେସିଡେଣ୍ଟ ସମସ୍ତେ ମିଶି ଆମେ ବନ୍ଦ ପାଳନ କରୁଛୁ। ଏଠି ଆମର ଏକ୍ସ ଜିଲ୍ଲା ପରିଷଦ ବି ଅଛନ୍ତି ଟନୁ ମାଝୀ, ତାଙ୍କର ତତ୍ତ୍ୱାବଧାନରେ ଛତିକୁଡ଼ା ଠାରେ ଆମେ ବନ୍ଦ ପାଳନ କରୁଛୁ। ନର୍ଲାରେ ବି କରିଛୁ। ବର୍ତ୍ତମାନ ଗାଡ଼ି କ୍ଲିୟରେନ୍ସ ହେବ। ଦେଖୁଥିଲେ, ଏଠି ନର୍ଲାର ଛତିକୁଡ଼ା ପ୍ରମୁଖ ଛକ, ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି କଂଗ୍ରେସ କର୍ମୀମାନେ। ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .ଇନ୍।